ଶୁଣ ଚଢ଼େଇ, ତୁ ଶୀଘ୍ର ଏ ବସାର କବାଟ ଖୋଲିଦେ, ନଚେତ୍ ମୁଁ ପୁରା ବସା ଭାଙ୍ଗିଦେବି। ନାହିଁ ନାହିଁ, ଆପଣ ବସାକୁ ଭାଙ୍ଗନ୍ତୁ ନାହିଁ। ମୁଁ କବାଟ ଖୋଲି ଦେଉଛି। ଆରେ ବିନୁ ଭାଇ, ଏଇ ଆପଣ କଣ କରୁଛନ୍ତି? ମା, ଏହା କଣ ଶିକାରୀ ପକ୍ଷୀର ଶବ୍ଦ ଥିଲା କି? ହଁ ମୋ ଛୁଆମାନେ, ଏହା ଏକ ଶିକାରୀ ଚିଲର ଶବ୍ଦ ଥିଲା। ମା, ସେଇ ଶିକାରୀ ଚିଲ ଆମକୁ ଧରି ଖାଇଦେବ କି? ନା ମୋ ଛୁଆମାନେ, ତୁମେମାନେ ଡର ନାହିଁ। ମୁଁ ଅଛି ନା ତୁମ ପାଖରେ। ସେ ଚିଲ ଆମ ବସା ଭିତରକୁ ଆସିପାରିବ ନାହିଁ, ସେଥିପାଇଁ ସେ ଆମକୁ ଖାଇପାରିବ ନାହିଁ। ମା, ଆମକୁ ବହୁତ ଭୋକ ଲାଗିଲାଣି। ଆଜି ଖାଇବା ପାଇଁ କଣ କରିଛ? ଆଜି ମୁଁ ତୁମ ସମସ୍ତଙ୍କ ପାଇଁ ତୁମର ମନ ପସନ୍ଦର ଚାଉଳ କ୍ଷୀରି କରିଛି। ୱାଓ, ମା, ଆମକୁ ଚାଉଳ କ୍ଷୀରି ବହୁତ ପସନ୍ଦ। ଚାଲ ତେବେ, ମୁଁ ତୁମ ସମସ୍ତଙ୍କୁ ଚାଉଳ କ୍ଷୀରି ଦେଇ ଦଉଛି। ଟିକି ସବୁ ପିଲାଙ୍କୁ ଗୋଟିଏ ପରେ ଗୋଟିଏ ଚାଉଳ କ୍ଷୀରି ପରଷି ଦିଏ। କିଛି ସମୟ ପରେ ରଘୁ ଦାନା ସଂଗ୍ରହ କରି ଫେରି ଆସେ। ପାପା ଆସିଗଲେ, ପାପା ଆସିଗଲେ। ହେଇଟି ଶୁଣୁଛ କିଆ? ଘରର ଦାନା ସରିଗଲାଣି। ଆମକୁ ବାହାରକୁ ଯାଇ ଆହୁରି ଦାନା ନେଇ ଆସିବାକୁ ହେବ। ଠିକ ଅଛି ସୁନ୍ଦରୀ, କିନ୍ତୁ ଏବେ ଆମେ ଏକାଠି ଦାନା ଆଣିବାକୁ ଯାଇପାରିବା ନାହିଁ। ଏବେ ଆମ ଭିତରୁ ଜଣକୁ ଆମ ଅଣ୍ଡାର ଯତ୍ନ ନେବା ପାଇଁ ଘରେ ରହିବାକୁ ପଡ଼ିବ। ଠିକ ଅଛି ତେବେ, ଅଣ୍ଡା ଓ ପିଲାମାନଙ୍କ ଯତ୍ନ ମୁଁ ରଖିବି। ଆପଣ ଯାଇ ଦାନା ନେଇ ଆସନ୍ତୁ। ଆରେ ଆରେ, ଏମିତି କେମିତି? ମୋତେ ବି ମୋ ଅଣ୍ଡା ସହ ସମୟ ବିତେଇବାକୁ ଅଛି। ସେଥିପାଇଁ ଆମେ ଗୋଟାଏ କାମ କରିବା। ଗୋଟାଏ ଦିନ ଦାନା ଆଣିବାକୁ ମୁଁ ଯିବି, ଆଉ ଗୋଟାଏ ଦିନ ଦାନା ଆଣିବାକୁ ତୁମେ ଯିବ। ଠିକ ଅଛି, ଆମେ ସେମିତି ହିଁ କରିବା। କଣ ହେଲା ଟିକି? ତୁମେ ଚିନ୍ତିତ ଜଣା ପଡୁଛ। କୁହ ନା କଣ ହୋଇଛି? ଆପଣ ଯେତେବେଳେ ଦାନା ସଂଗ୍ରହ କରିବାକୁ ବାହାରକୁ ଯାଇଥିଲେ, ସେତେବେଳେ ଗୋଟିଏ ଶିକାରୀ ଚିଲ ବହୁତ ସମୟ ଧରି ଆମ ବସା ଉପରେ ଉଡୁଥିଲା। ମୁଁ ତ ବହୁତ ଡରି ଯାଇଥିଲି। ଆରେ ଟିକି, ଏବେ ଆମକୁ ଡରିବାରେ କୌଣସି ଆବଶ୍ୟକ ନାହିଁ। ଆମର ଯେଉଁ ପୁରୁଣା ବସାଟି ଥିଲା, ସେହି କାରଣରୁ ଶିକାରୀ ପକ୍ଷୀମାନେ ସହଜରେ ସେହି ବସାକୁ ଭାଙ୍ଗି ଆମ ଅଣ୍ଡା ଓ ଛୁଆମାନଙ୍କୁ ନେଇ ଯାଉଥିଲେ। ସେଥିପାଇଁ ଆମେ ଏହି ନୂଆ ବସା ତିଆରି କରି ଆମ ପିଲାମାନଙ୍କୁ ଏଠାକୁ ନେଇ ଆସିଲେ। ଆମର ଏହି ନୂଆ ବସା ବହୁତ ଶକ୍ତିଶାଳୀ। ତୁମେ ଡର ନାହିଁ। ଏବେ କୌଣସି ବି ଶିକାରୀ ପକ୍ଷୀ ଏହି ବସାକୁ ଭାଙ୍ଗି ପାରିବେ ନାହିଁ। ସେସବୁ ତ ଠିକ ଅଛି, କିନ୍ତୁ ମୋତେ ଏବେ ଆମ ଛୁଆମାନଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ଟିକି ଏବଂ ରଘୁ ଚଢ଼େଇ ଶୋଇପଡ଼ନ୍ତି। ସକାଳ ହୋଇଯାଏ। ଟିକି, କାଲି ଯେତେବେଳେ ମୁଁ ଦାନା ସଂଗ୍ରହ କରିବାକୁ ବାହାରକୁ ଯାଇଥିଲି, ସେତେବେଳେ ସୂଚନା ପକ୍ଷୀମାନେ କହୁଥିଲେ କି ଆଗକୁ ବହୁତ ଖରା ବଢ଼ିବାକୁ ଯାଉଛି। ଆମକୁ ଆଗକୁ ଦାନା ମିଳିବା କଷ୍ଟକର ହୋଇଯିବ। ଏବେ ଆମକୁ ଯେତେ ଅଧିକ ସମ୍ଭବ ସେତେ ଅଧିକ ଦାନା ଘରେ ଜମା କରିବାକୁ ହେବ। ସେଥିପାଇଁ ତୁମେ ମଧ୍ୟ ମୋ ସହ ଦାନା ଆଣିବାକୁ ଚାଲ। କିନ୍ତୁ ଯଦି ଆମେ ଦୁହେଁ ଦାନା ଆଣିବାକୁ ଚାଲିଯିବା, ତେବେ ଆମ ଛୁଆମାନଙ୍କ ଯତ୍ନ କିଏ ନେବ? ଆମେ ପିଲାମାନଙ୍କୁ ଘରର କବାଟ ଭିତରୁ ବନ୍ଦ କରିବାକୁ କହିବା ଏବଂ ଯେତେବେଳେ ଯାଏ ଆମେ ଦାନା ଧରି ଫେରିନାହୁଁ, ସେତେବେଳେ ଯାଏ ସେମାନଙ୍କୁ କବାଟ ନ ଖୋଲିବାକୁ କହିଦେବା। ଆଉ ଯିବା ବେଳେ ଆମ ଘର ପାଖରେ ରହୁଥିବା ଶୁଆଶାରୀକୁ ଆମ ବସା ଉପରେ ନଜର ରଖିବା ପାଇଁ କହିଦେବା। ଠିକ ଅଛି, ଆମେ ସେମିତି ହିଁ କରିବା। ଟିକି ଏବଂ ରଘୁ ଛୁଆମାନଙ୍କୁ ସବୁ କଥା ଭଲ ଭାବରେ ବୁଝାଇ ଦିଅନ୍ତି। ଛୁଆମାନେ, ତୁମେ ସବୁ ଆମ କଥା ବୁଝିପାରିଲ ତ? ହଁ ମା, ଆମେ ସବୁ କଥା ବୁଝିଗଲୁ, କିନ୍ତୁ ଆପଣ ଦୁଇଜଣ ଶୀଘ୍ର ଫେରି ଆସିବେ। ହଁ ମୋ ଛୁଆମାନେ, ଆମେ ଶୀଘ୍ର ଫେରି ଆସିବୁ।
ଏମିତି କହି ଟିକି ଏବଂ ରଘୁ ଘରୁ ବାହାରକୁ ଚାଲିଯାଆନ୍ତି। ସେ ଦୁହେଁ ଯିବା ମାତ୍ରେ ହିଁ ପିଲାମାନେ ଘରର କବାଟ ଭିତରୁ ବନ୍ଦ କରିଦିଅନ୍ତି। ବାହାରକୁ ଆସିବା ପରେ ପ୍ରଥମେ ସୁଆସାରୀଙ୍କ ଘର ସାମ୍ନାକୁ ଆସନ୍ତି। ସୁଆସାରୀ ଦୁହେଁ ଘରର ବାହାରେ ହିଁ ବସିଥିଲେ। ଆରେ ଟିକି ଭଉଣୀ, ରଘୁ ଭାଇ, ତୁମେ ଦୁହେଁ ଏଠାରେ କେମିତି? ସୁଆ ଭାଇ, ସାରୀ ଭଉଣୀ, ଟିକି ଆଉ ମୁଁ ଦାନା ସଂଗ୍ରହ କରିବାକୁ ବାହାରକୁ ଯାଉଅଛୁ। ଆମ ଛୁଆମାନେ ଘରେ ଅଛନ୍ତି, ସେଥିପାଇଁ ଯେତେବେଳେ ଯାଏ ଆମେ ଦୁହେଁ ଦାନା ସଂଗ୍ରହ କରି ଫେରିନାହୁଁ, କ'ଣ ସେତେବେଳେ ପର୍ଯ୍ୟନ୍ତ ତୁମେ ଆମ ବସା ଉପରେ ନଜର ରଖିବ? ନାହିଁ ରଘୁ ଭାଇ, ଆମକୁ କ୍ଷମା କରିଦିଅ। ଆମେ ଦୁହେଁ ମଧ୍ୟ ଦାନା ଆଣିବାକୁ ବାହାରକୁ ଯାଉଛୁ। କିନ୍ତୁ ତୁମେ ଏକ କାମ କରିପାରିବ। ପାଖରେ ହିଁ କାଳୁ ଭାଇ ଓ ସୁନ୍ଦରୀ ଭାଉଜଙ୍କ ଘର ଅଛି ଏବଂ ସେମାନଙ୍କ ଘରେ ମଧ୍ୟ 2ଟା ଅଣ୍ଡା ଅଛି। ସେଥିପାଇଁ ସେମାନେ ଏବେ ଘରେ ହିଁ ରୁହନ୍ତି। ତୁମେ ଯାଇ ସେମାନଙ୍କୁ କହିପାରିବ, ସେମାନେ ତୁମ ବସା ଉପରେ ନିଶ୍ଚୟ ନଜର ରଖିବେ। ଆଚ୍ଛା, ଠିକ୍ ଅଛି ସାରୀ, ଆମେ ସେମାନଙ୍କ ପାଖକୁ ଯାଉଛୁ। ଚାଲନ୍ତୁ ରଘୁ। ଦୁହେଁ ସେଠାରୁ ଚାଲିଯାଆନ୍ତି। ଆରେ ସାରୀ, ତୁମେ ମିଛ କାହିଁକି କହିଲ? ଆମେ ଦୁହେଁ ତ କୁଆଡ଼େ ଯିବାର ନାହିଁ। ଆରେ ତୁମେ ଚୁପ୍ କର ନା। ସେଇ ପିଲାମାନଙ୍କ ପାଇଁ ଆମେ ଆମ ଜୀବନ କାହିଁକି ବିପଦରେ ପକାଇବା? ଆରେ ହଁ, ଏକଥା ତ ମୁଁ ଭାବିନଥିଲି। ଦୁହେଁ ସେଠାରୁ ବାହାରି କାଳୁ ଏବଂ ସୁନ୍ଦରୀ ଘରକୁ ଆସନ୍ତି। ଟିକି ସବୁ କଥା ସେହି ଦୁହିଁଙ୍କୁ ମଧ୍ୟ କହିଦିଏ। ସେଥିରେ କାଳୁ କହେ, ହଁ ହଁ, କାହିଁକି ନୁହେଁ। ଟିକି, ତମେ ଚିନ୍ତାମୁକ୍ତ ହୋଇ ଦାନା ଆଣିବାକୁ ଯାଅ। ଆମେ ତୁମ ବସାର ଧ୍ୟାନ ରଖିବୁ। ବଡ଼ ଆସିଲେ ଧ୍ୟାନ ରଖିବା ବାଲା। କାହିଁକି ବା? ଆମର କ'ଣ ଖାଲି ଏତିକି ହିଁ କାମ ଅଛି ନା କ'ଣ ବା? ଦେଖ ଟିକି, ମୋ ଘରେ ବି ମୋର 2ଟା ଅଣ୍ଡା ଅଛି। ଯଦି କୌଣସି ଛୋଟ ମୋଟ ଶିକାରୀ ପକ୍ଷୀ ଆସେ, ତେବେ ଆମେ ତାକୁ ଘଉଡ଼ାଇ ଦେବୁ। ଯଦି କୌଣସି ବଡ଼ ଭୟଙ୍କର ଶିକାରୀ ପକ୍ଷୀ ଆସେ, ତେବେ ଆମେ କିଛି କରିପାରିବୁ ନାହିଁ। ପରେ ଆମକୁ ଦୋଷ ଦେବ ନାହିଁ। ହଁ ହଁ, ଫେରିବା ବେଳେ ଆମ ପାଇଁ ବି କିଛି ଦାନା ନେଇ ଆସିବ। ଠିକ୍ ଅଛି ସୁନ୍ଦରୀ ଭଉଣୀ, କିଛି କଥା ନାହିଁ। ଆମେ ଆମ ଛୁଆମାନଙ୍କୁ ସବୁ ବୁଝାଇ ଦେଇଛୁ। ତୁମେ ଖାଲି ବସା ଉପରେ ନଜର ରଖିଥାଅ। ଆମେ ତୁମ ପାଇଁ ବି ଦାନା ନେଇ ଆସିବୁ। ଏତିକି କହି ଟିକି ଆଉ ରଘୁ ଦାନା ଆଣିବାକୁ ଚାଲିଯାଆନ୍ତି। ଏପଟେ ଚିଲ ଇଲାକାରେ କ'ଣ ହେଲା ସର୍ଦ୍ଦାର? ଆପଣ କ'ଣ ଏମିତି ଭାବୁଛନ୍ତି? ଟିକେ ଚିନ୍ତିତ ଲାଗୁଛନ୍ତି। ଆରେ ସର୍ବଣା, ମତେ ବହୁତ ଭୋକ ଲାଗୁଛି। ଏଇ ଖରା ଯୋଗୁଁ ଶିକାର ମିଳିବା ବହୁତ କଷ୍ଟ। ଆରେ ତୁ କହ, ଶିକାର ତ ନିଜେ ଉଡ଼ି ଉଡ଼ି ଆମ ପାଖକୁ ଆସିବନି ନା? ଆରେ ସର୍ଦ୍ଦାର, ଶିକାର ଆମ ପାଖକୁ ନୁହେଁ, ବରଂ ଆମେ ଶିକାର ପାଖକୁ ଯିବା। ଆରେ ତୁ ଇଏ କ'ଣ କହୁଛୁ? ଯାହା କହିବାର ଅଛି ସଫା ସଫା କହ। ଆରେ ସର୍ଦ୍ଦାର, ମୋତେ ଏମିତିକା ଏକ ଜାଗା ଜଣାଅଛି ଯେଉଁଠାରେ ଆମକୁ ନିଶ୍ଚିତ ଶିକାର ମିଳିଯିବେ। ଗୋଟେ ନୁହେଁ, ପ୍ରାୟ 7-7ଟା। ତାହେଲେ ଏତେ ଡେରି କାହିଁକି? ଚାଲ ଯିବା। ବୁଢ଼ା ସାରଗୁଣା ଏବଂ ଶିକାରୀ ଚିଲ ସେଠାରୁ ବାହାରି ଟିକିର ପୁରୁଣା ବସା ପାଖକୁ ଆସନ୍ତି। ସେଠାକୁ ଆସି ସେମାନେ ଦେଖିଲେ ଯେ ବସାଟି ପୁରା ଖାଲି ଏବଂ ଭଙ୍ଗା ଦଦରା ହୋଇ ପଡ଼ିଛି। ଆରେ ତୁ ମତେ ଏଇଟା କୁଆଡେ ନେଇ ଆସିଲୁ? କାହାନ୍ତି ସେଇ 7ଟା ଛୁଆ? ଆରେ ବସା ତ ପୁରା ଖାଲି ପଡ଼ିଛି। ଆରେ ସର୍ଦ୍ଦାର, ଲାଗୁଛି ସେହି ପିଲାମାନଙ୍କ ବାପା ମା ଅନ୍ୟ ସ୍ଥାନରେ ନୂଆ ବସା ତିଆରି କରିସାରିଲେଣି। କାହିଁକି ନା ମୁଁ ଏଠାକୁ ବହୁତ ଆଗରୁ ଆସିଥିଲି, ବହୁତ ଅଣ୍ଡା ଖାଇଥିଲି ଏବଂ ତୁମକୁ ମଧ୍ୟ ଖୁଆଇଥିଲି। ଆଚ୍ଛା ଆଚ୍ଛା, ଚାଲ ତେବେ ଆମେ ତାଙ୍କ ନୂଆ ବସା ଖୋଜି ବାହାର କରିବା। ଶିକାରୀ ଚିଲ ଆଉ ବୁଢ଼ା ସାରଗୁଣା ସେଠାରୁ ବାହାରି ପଡ଼ନ୍ତି। ଆରେ ଟିକେ ବାହାରକୁ ଯାଇ ଟିକିକୁ ଦେଖା କରି ଆସିବି। ବହୁତ ଦିନ ହେଲାଣି ଟିକି ସହିତ କଥା ହୋଇନାହିଁ। ପିଲାମାନଙ୍କୁ ମଧ୍ୟ ଦେଖିବାର ବହୁତ ଦିନ ହୋଇଗଲାଣି। ମିନୁ ମାଉସୀ ଘରୁ ବାହାରକୁ ବାହାରି ପଡ଼ନ୍ତି। ଏପଟେ ଚିଲ ଏବଂ ସାରଗୁଣା ସେହି 7ଟି ପିଲାଙ୍କୁ ଖୋଜି ଖୋଜି କାଳୁ ଓ ସୁନ୍ଦରୀ କାଉର ବସା ପାଖକୁ ଆସିଯାଆନ୍ତି। ଚିଲ ଝରକା ପଟେ ଭିତରକୁ ଚାହିଁ ଦେଖେ
ଆରେ ଏ କାଉ, ତୁ କଣ ଏମିତିକା ବସା ଜାଣିଛୁ ଯୋଉଠି 7ଟା ପିଲା ଅଛନ୍ତି? ନାହିଁ ଚିଲ ଭାଇ, ଆମେ ତ ସେମିତି ବସା ବିଷୟରେ ଜାଣିନାହୁଁ। କାଳୁ ସବୁ ଜାଣି ମଧ୍ୟ ଚିଲକୁ କହିଲା ନାହିଁ। ଠିକ୍ ସେତିକି ବେଳେ ଶାଗୁଣାର ନଜର ବସାରେ ରଖାଯାଇଥିବା 2ଟି ଅଣ୍ଡା ଉପରେ ପଡ଼ିଲା। ଆରେ ସର୍ଦ୍ଦାର, ସେ 7ଟା ପିଲାକୁ ଛାଡ଼ନ୍ତୁ। ଦେଖ ଦେଖ, ସେଠି 2ଟା ଅଣ୍ଡା ଅଛି। ଗୋଟେ ତମର ଆଉ ଗୋଟେ ମୋର। ନାହିଁ ନାହିଁ, ଆପଣ ମୋ ଅଣ୍ଡାକୁ ଖାଆନ୍ତୁ ନାହିଁ। ମୁଁ ଆପଣଙ୍କୁ ସେଇ 7ଟି ଛୁଆଙ୍କ ଠିକଣା କହିଦେଉଛି। ଆରେ ସୁନ୍ଦରୀ, ଏହା ତମେ କଣ କରୁଛ? ଆପଣ ଚୁପ୍ ରୁହନ୍ତୁ ବା। ମୁଁ ମୋ ପିଲାମାନଙ୍କ ପାଇଁ କିଛି ବି କରିପାରେ। ଦେଖ ସୁନ୍ଦରୀ, ଯଦି ତୁ ଆମକୁ ଭୁଲ ଠିକଣା ଦେଇଥାଉ ତେବେ ଫେରିଆସି ତମ ସମସ୍ତଙ୍କୁ ଖାଇଦବୁ। ସୁନ୍ଦରୀ ସେହି ଦୁହିଁଙ୍କୁ ଟିକିର ନୂଆ ଘରର ଠିକଣା ଦେଇଦିଏ। 2 ଶିକାରୀ ପକ୍ଷୀ ସେଠାରୁ ଚାଲିଯାଆନ୍ତି। ଏସବୁ ଶୁଆ ସାରି ନିଜ ବସାରୁ ଦେଖୁଥିଲେ। ସେମାନେ ସବୁ କଥା ଶୁଣି ନେଇଥିଲେ। ଏପଟେ ସେତେବେଳେ ଯାଏଁ ମିନୁ ମାଉସୀ ଟିକିର ଘର ବାହାରେ ପହଞ୍ଚି ଯାଇଥିଲା। ସେ ଘରର କବାଟ ଠକ୍ ଠକ୍ କରିବାକୁ ଲାଗିଲା। ଟିକି, ଆରେ ଟିକି, କବାଟ ଖୋଲ। ଆରେ ଏ ଶବ୍ଦ ତ ମିନୁ ଆଈଙ୍କର। ଭାଇ, ଆମେ କବାଟ ଖୋଲିଦେବା ଉଚିତ। ଆରେ ମତେ ପ୍ରଥମେ ଝରକା ପଟେ ଦେଖିବାକୁ ଦିଅ। ସେତେବେଳେ ବଡ଼ ଛୁଆଟି ଝରକା ପଟେ ଦେଖିଲା। ତାକୁ ଘର ବାହାରେ ମିନୁ ମାଉସୀ ଦେଖାଗଲେ। ସେ ଶୀଘ୍ର କବାଟ ଖୋଲିଦେଲା। ଆରେ ମିନୁ ଆଈ, ଶୀଘ୍ର ଭିତରକୁ ଆସିଯାଆନ୍ତୁ। ମିନୁ ମାଉସୀ ଘର ଭିତରକୁ ଆସିଯାଆନ୍ତି। ଆରେ ଛୁଆମାନେ, ଏସବୁ କ'ଣ ଚାଲିଛି? ଟିକି ଆଉ ରଘୁ କେଉଁଠି ଅଛନ୍ତି? ସୋନୁ ସବୁ କଥା ମିନୁ ମାଉସୀଙ୍କୁ କହିଦିଏ। ଆଚ୍ଛା, ତେବେ ଏଇ କଥା। କିଛି କଥା ନାହିଁ ପିଲାମାନେ। ଏବେ ଯେତେବେଳେ ଯାଏ ସେ ଦୁହେଁ ଫେରି ନାହାନ୍ତି, ମୁଁ ତୁମ ପାଖରେ ହିଁ ରହିବି। ମିନୁ ମାଉସୀ ଏହା କହୁଥିଲେ। ଠିକ୍ ସେତିକି ବେଳେ ବସା ବାହାରେ ଶିକାରୀ ଚିଲ ଏବଂ ଶାଗୁଣା ପହଞ୍ଚି ଯାଆନ୍ତି। ଚିଲ ଝରକା ପଟେ ଟିକିର ବସା ଭିତରକୁ ଚାହିଁ ଦେଖେ। ତାକୁ ଘର ଭିତରେ ସେହି 7ଟି ପିଲା ଦେଖାଯାଆନ୍ତି। ଆରେ ବାଃ ବାଃ ବାଃ, ଆଜି ତ ମୁଁ ପେଟ ପୁରା ଖାଇବି। ଆରେ ବାପରେ, ମୁଁ ଏ ଟିକି ଘରକୁ କୋଉ ମୁହୂର୍ତ୍ତରେ ଆସିଲି। ମୁଁ ତ ଏଠି ବହୁତ ଖରାପ ଭାବରେ ଫସିଗଲି। ଏବେ ମୋତେ ହିଁ ଏଇ ପିଲାମାନଙ୍କୁ ବଞ୍ଚାଇବାକୁ ହେବ। ଶୁଣ ଚଢ଼େଇ, ତୁ ଶୀଘ୍ର ଏ ବସାର କବାଟ ଖୋଲିଦେ, ନଚେତ୍ ମୁଁ ପୁରା ବସା ଭାଙ୍ଗିଦେବି। ନାହିଁ ନାହିଁ, ଆପଣ ବସାକୁ ଭାଙ୍ଗନ୍ତୁ ନାହିଁ। ମୁଁ କବାଟ ଖୋଲି ଦେଉଛି। ଆରେ ମିନୁ ଆଈ, ଏଇ ଆପଣ କ'ଣ କରୁଛନ୍ତି? ଆରେ ରୁହ ପିଲାମାନେ, ମୋ ପାଖରେ ଏକ ଉପାୟ ଅଛି। ମିନୁ ମାଉସୀ କବାଟ ଖୋଲି ଦିଅନ୍ତି। ଆରେ ଏ ସର୍ବଣା, ତୁ ଭିତରକୁ ଚାଲ ଆଉ ସବୁ ପିଲାକୁ ନେଇ ବାହାରକୁ ଆସ। ଯେମିତି ହିଁ ବୁଢ଼ା ଶାଗୁଣା ଭିତରକୁ ଯିବାକୁ ଲାଗିଲା, ମିନୁ ମାଉସୀ ତା ଆଖିରେ ନାଲି ଲଙ୍କା ଗୁଣ୍ଡ ପକାଇ ଦିଅନ୍ତି ଏବଂ ପୁଣି ଥରେ କବାଟଟିକୁ ବନ୍ଦ କରିଦିଅନ୍ତି। ଆରେ ବାପରେ, ମରିଗଲି ରେ। ମୋ ଆଖି ବହୁତ ପୋଡୁଛି। ସର୍ଦ୍ଦାର, ବଞ୍ଚାନ୍ତୁ, ବଞ୍ଚାନ୍ତୁ। ବୁଢ଼ା ଶାଗୁଣା ସେଠାରୁ ଦୌଡ଼ି ପଳାଏ। ଆରେ ଏ ଚଢ଼େଇ, ତୁ ଏ କ'ଣ କଲୁ? ରହ, ମୁଁ ଏବେ ତୋ କଥା ବୁଝୁଛି। ଯେମିତି ହିଁ ଶିକାରୀ ଚିଲ ଝରକା ପଟେ ମୁହଁ ଭିତରକୁ ଆଣିଛି, ମିନୁ ମାଉସୀ ଏକ ବଡ଼ ବାଡ଼ି ଧରି ଚିଲ ମୁହଁରେ ଜୋର ଜୋର ପିଟିବାକୁ ଲାଗିଲେ। ଆରେ ବାପରେ, ମୋ ଥଣ୍ଟ ଭାଙ୍ଗିଦେଲା ରେ। ଚିଲ ନିଜ ମୁହଁକୁ ବାହାରକୁ ବାହାର କରିଦିଏ। ପିଲାମାନେ, ଏବେ ମୋ କଥା ଧ୍ୟାନ ଦେଇ ଶୁଣ। ଆମର ଏଠାରେ ରହିବା ଆଉ ଠିକ୍ ନୁହେଁ। ଚାଲ, ତୁମେମାନେ ସବୁ ମୋ ସାଙ୍ଗରେ ଚାଲ। ମୋତେ ଏମିତି ଏକ ଜାଗା ଜଣାଅଛି ଯେଉଁଠାକୁ ସେ ଶିକାରୀ ଚିଲ ଆସିପାରିବ ନାହିଁ। ମିନୁ ମାଉସୀ ପିଲାମାନଙ୍କୁ ଧରି ବାହାରକୁ ଆସିଯାଆନ୍ତି। ଠିକ୍ ସେତିକି ବେଳେ ଶୁଆ ସାରି ସେଠାରେ ପହଞ୍ଚିଗଲେ। ଆରେ ବାପରେ, ମିନୁ ମାଉସୀ, ଏବେ ଆମେ ସବୁ କିଛି ଦେଖିଲୁ। ଆପଣ ତ ବହୁତ ସାହସୀ। ଆଜି ଆପଣଙ୍କ ଯୋଗୁଁ ଏହି ପିଲାମାନେ ବଞ୍ଚିଛନ୍ତି। ଶୁଆ ସାରି, ମୁଁ ଏହି ପିଲାମାନଙ୍କୁ ମୋ ସାଙ୍ଗରେ ନେଇଯାଉଛି। ତୁମେମାନେ ମଧ୍ୟ ଏଠାରେ ରୁହ ନାହିଁ।
ଏହି ଶିକାରୀ ଚିଲ ଏଠାକୁ କେତେବେଳେ ବି ଫେରି ଆସିପାରେ। ଯେତେବେଳେ ଟିକି ଆଉ ରଘୁ ଫେରି ଆସିବେ ସେମାନଙ୍କୁ ସବୁ କିଛି କହିଦେବ ଏବଂ ମୁଁ କହିଥିବା ଜାଗାକୁ ପଠାଇଦେବ। କାଳଜୀ, ସେହି ଚିଲ ସେଇ ଛୁଆମାନଙ୍କୁ ଖାଇସାରିଥିବ। ମୁଁ ଯାଇ ଟିକେ ଦେଖି ଆସୁଛି। ଆରେ ସୁନ୍ଦରୀ, ତମ ହୃଦୟ ନା ପଥର? ତମକୁ ଏମିତି କହିବାକୁ ଟିକେ ଲାଜ ଲାଗୁନାହିଁ? ଆପଣ ଚୁପ୍ ରୁହନ୍ତୁ ବା, ମୁଁ ଯାଇ ଟିକେ ଦେଖି ଆସୁଛି। ସୁନ୍ଦରୀ ସେହି ଦିଗରେ ବାହାରି ପଡ଼ିଲା। ଆଉ ସେଠାରେ ପହଞ୍ଚି ସେ ଦେଖିଲା ଯେ ସେଠାରେ କେହି ବି ନାହାନ୍ତି। ଆରେ ବାଃ, ଲାଗୁଛି ସେଇ ଚିଲ ସେଇ ପିଲାମାନଙ୍କୁ ଉଠାଇ ନେଇ ଯାଉଛି। ଏପଟେ ଯେତେବେଳେ ସୁନ୍ଦରୀ ବାହାରକୁ ଯାଇଥିଲା ସେତେବେଳେ ଆଉ ଏକ ଚିଲ କାଳୁର ଘର ବାହାରେ ପହଞ୍ଚିଯାଏ ଏବଂ ଘରର କବାଟ ଭାଙ୍ଗି କାଳୁକୁ ଆହତ କରି ତାର ଅଣ୍ଡାକୁ ଉଠାଇ ନେଇଯାଏ। ଯେତେବେଳେ ସୁନ୍ଦରୀ ନିଜ ଘରକୁ ଫେରିଲା ସେ ଦେଖିଲା କାଳୁ ବହୁତ ଖରାପ ଭାବରେ ଆହତ ହୋଇଛି ଏବଂ ତା ଅଣ୍ଡା ମଧ୍ୟ ସେଠାରେ ନାହାନ୍ତି। ଆରେ ଏସବୁ କ'ଣ ହେଇଗଲା? କାଳୁ ସବୁ କଥା ସୁନ୍ଦରୀକୁ କହିଦିଏ। ଦେଖିଲ ସୁନ୍ଦରୀ, ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତା କରୁଥିବା ଲୋକର କ'ଣ ପରିଣାମ ହୁଏ? ତମର ସଜା ଆଜି ମୋତେ ମିଳିଗଲା। ଏପଟେ ଟିକି ଆଉ ରଘୁ ଦାନା ସଂଗ୍ରହ କରି ଘରକୁ ଫେରୁଥିଲେ। ସେତିକି ବେଳେ ସେମାନଙ୍କୁ ରାସ୍ତାରେ ସେହି ଚିଲ ସୁନ୍ଦରୀର ଅଣ୍ଡାକୁ ନେଇ ଯାଉଥିବାର ଦେଖାଗଲା। ହେଇଟି ଦେଖୁଛ, ସେହି ଚିଲ ସୁନ୍ଦରୀ ଭଉଣୀଙ୍କ ଅଣ୍ଡା ଚୋରି କରି ନେଇଯାଉଛି। ଯାଆନ୍ତୁ ଆପଣ, ଯେମିତି ହେଲେ ବି ସେହି ଅଣ୍ଡାକୁ ବଞ୍ଚାଇ କାଳୁ ଭାଇଙ୍କର ବସାକୁ ଫେରାଇ ଆଣନ୍ତୁ। ମୁଁ ଆମ ଛୁଆମାନଙ୍କ ପାଖକୁ ଫେରି ଯାଉଛି। ଠିକ୍ ଅଛି ଟିକି। ରଘୁ ସେହି ଚିଲ ପଛେ ପଛେ ବାହାରି ପଡ଼େ। କିଛି ସମୟ ପରେ ସେହି ଚିଲଟି ଏକ ଗଛ ଉପରେ ଯାଇ ବସେ। ଆରେ ବାଃ ବାଃ ବାଃ, ଆଜି ଏତେ ଦିନ ପରେ ଅଣ୍ଡା ଖାଇବାକୁ ମିଳିବ। ଚିଲ ଅଣ୍ଡା ଗୁଡ଼ିକୁ ଖାଇବାକୁ ଯାଉଥିଲା। ଠିକ୍ ସେତିକି ବେଳେ ଅନ୍ୟ ଏକ ଚିଲ ତା ପାଖକୁ ଆସିଯାଏ। ଆରେ ରହ ମୋ ଭାଇ, ତୁ ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଚାଲ। ଆରେ କିନ୍ତୁ କଥା କ'ଣ? ସେ ସବୁ ମୁଁ ତୋତେ ରାସ୍ତାରେ କହିବି। ଆଚ୍ଛା ଆଚ୍ଛା ଠିକ୍ ଅଛି, ରୁହ, ଆଗ ମୋତେ ଏଇ ଅଣ୍ଡା ଦୁଇଟା ଖାଇବାକୁ ଦିଅ। ଆରେ ତୁ ଏ ଅଣ୍ଡା ଗୁଡ଼ିକୁ ପରେ ବି ଖାଇପାରିବୁ। ଏହାକୁ ଏଇଠି କୋଉଠି ଲୁଚାଇ ଦେ। ଆମେ ଯୋଉଠାକୁ ଯାଉଛେ ସେଠାରେ ତତେ ଏକା ସାଙ୍ଗରେ 7ଟା ଛୁଆ ଖାଇବାକୁ ମିଳିବେ। କ'ଣ କହିଲୁ? 7ଟି ପିଲା? ଚାଲ ତେବେ ଆମେ ଏବେ ହିଁ ଯିବା। ରଘୁ ଏସବୁ ପାଖରେ ଥିବା ଏକ ଗଛ ପଛରେ ଲୁଚି ଶୁଣୁଥିଲା। ଆରେ ବାପରେ, ମୋ ଛୁଆମାନେ ଏବଂ ଟିକି ବିପଦରେ ଅଛନ୍ତି। ସେହି ଦୁଇ ଚିଲ ସେଠାରେ ପହଞ୍ଚିବା ପୂର୍ବରୁ ମୋତେ ସେଠାରେ ପହଞ୍ଚିବାକୁ ପଡ଼ିବ। ଭଲ ହେଲା, ମୋତେ ଏକ ସର୍ଟକଟ୍ ରାସ୍ତା ଜଣାଅଛି। ରଘୁ ସେହି ଅଣ୍ଡାକୁ ଧରି ସର୍ଟକଟ୍ ରାସ୍ତାରେ ଟିକି ଏବଂ ଛୁଆମାନଙ୍କ ପାଖକୁ ବାହାରି ପଡ଼େ। କିଛି ସମୟ ପରେ ସେ ନିଜ ଘର ବାହାରେ ପହଞ୍ଚିଯାଏ। ସେଠାକୁ ଆସି ସେ ଦେଖିଲା ଟିକି ଏବଂ ଛୁଆମାନେ ସେଠାରେ ନାହାନ୍ତି। ଆରେ ବାପରେ, ଟିକି ଏବଂ ଛୁଆମାନେ ତ ଏଠାରେ ନାହାନ୍ତି। କାଳେ ସେହି ଦୁଇ ଶିକାରୀ ଚିଲ ମୋ ପୂର୍ବରୁ ଏଠାକୁ ଆସି ଯାଇନାହାନ୍ତି ତ? ଆରେ ରଘୁ, ତୁମେ ଶୀଘ୍ର ମୋ ସାଙ୍ଗରେ ଚାଲ। ଶୁଆ ରଘୁକୁ ଧରି ସୁନ୍ଦରୀ ଘରକୁ ଆସେ। ସେମାନଙ୍କ ଘରେ ଟିକି ଏବଂ ସାରି ଆଗରୁ ହିଁ ଥିଲେ। ନିଜ ଅଣ୍ଡାକୁ ଫେରି ପାଇ ସୁନ୍ଦରୀ ଜୋର ଜୋରରେ କାନ୍ଦିବାକୁ ଲାଗେ। ସମସ୍ତେ ଜଣ ଜଣକୁ ଘଟିଥିବା ସବୁ ଘଟଣା ବିଷୟରେ କହନ୍ତି। ଟିକି ଭଉଣୀ, ମୋତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। କିଛି କଥା ନାହିଁ ସୁନ୍ଦରୀ ଭଉଣୀ, ଆମ ଦୁହିଁଙ୍କ ପିଲାମାନେ ସୁରକ୍ଷିତ ଅଛନ୍ତି। ସାଙ୍ଗମାନେ, ଏବେ ଆମେ ସମସ୍ତଙ୍କର ଏଠାରେ ରହିବା ବିପଦରୁ ଖାଲି ନୁହେଁ। ଆମକୁ ଏଠାରୁ ଶୀଘ୍ର ଯିବାକୁ ହେବ। ଚାଲ ସାଙ୍ଗମାନେ, ତୁମେ ସବୁ ମୋ ପଛେ ପଛେ ଆସ। ଚିଲମାନେ ଆସିବା ପୂର୍ବରୁ ଶୁଆ ସମସ୍ତଙ୍କୁ ଧରି ମିନୁ ମାଉସୀ କହିଥିବା ଜାଗାକୁ ଆସିଯାଏ। ଟିକି ନିଜ ଛୁଆମାନଙ୍କୁ ଦେଖି ବହୁତ ଖୁସି ହୋଇଯାଏ। ଏପଟେ କିଛି ସମୟ ପରେ ଦୁଇଟି ଯାକ ଚିଲ ବସା ପାଖରେ ପହଞ୍ଚନ୍ତି। ସେଠାକୁ ଆସି ସେମାନେ ଦେଖିଲେ ଯେ
ସେଠାରେ କେହି ବି ନାହାନ୍ତି। ସେମାନେ ସେଠାରୁ ବାହାରି କାଳୁ ଏବଂ ସୁନ୍ଦରୀ ବସା ପାଖକୁ ଆସନ୍ତି। ସେଠାରେ ମଧ୍ୟ କେହି ନଥିଲେ। ତାପରେ ଦୁହେଁ ସେଠାରୁ ବାହାରି ପୁଣି ସେଇ ଅଣ୍ଡା ଗୁଡ଼ିକ ଲୁଚାଇଥିବା ଜାଗାକୁ ଆସନ୍ତି। ଆରେ ମୂର୍ଖ, ତୋ ଯୋଗୁଁ ମୋର ସେଇ 2ଟା ଅଣ୍ଡା ବି ଚାଲିଗଲା। ମୁଁ ତତେ ଏବେ ଛାଡ଼ିବିନି। ଦୁଇଟି ଯାକ ସିଂହ ନିଜ ନିଜ ଭିତରେ ଲଢ଼ିବାକୁ ଲାଗିଲେ।